ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେର ଗୋଟେ ମୁଖ୍ୟ ବଡ଼ ସମସ୍ୟା ହେଉଛି ମୋଟାପଣ ବା ଚର୍ବି ବଢିବା, ଯାହା ସମସ୍ତଙ୍କ ମୁଣ୍ଡବିନ୍ଧାର ମୁଖ୍ୟ ବଡ଼ କାରଣ ହୋଇସାରିଛି। ଆଜିକାଲି ସମସ୍ତଙ୍କର ପେଟ ବାହାରକୁ ଝୁଲି ରହୁଛି। ଏହି ପେଟରେ ଚର୍ବି ହେବା କାରଣରୁ ପେଟ ବାହାରକୁ ବାହାରି ଆସିଥାଏ ଏବଂ ଏହା ଫଳରେ ଦେହର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ଏହା ଦେହର ଅନେକ ରୋଗକୁ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଏହାକୁ ନିଜ ଦେହରୁ କାଢିବା ବହୁତ ହିଁ ଜରୁରୀ ହୋଇଥାଏ। ଏମିତି ଅଧିକାଂଶ ଲୋକ ପେଟର ଚର୍ବିକୁ କମ କରିବା ପାଇଁ ଏକ୍ସରସାଇଜ କରନ୍ତି, ଜିମ୍ ଯାଆନ୍ତି ଏବଂ ବହୁତ ଜଣ ଡାଏଟିଂ ମଧ୍ୟ କରିଥାନ୍ତି, କିନ୍ତୁ ତଥାପି ବି ମଧ୍ୟ ତାଙ୍କର ପେଟ କମି ପାରିନଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମ ଦେହରେ ଯେଉଁ ଚର୍ବି ଜମା ହୋଇଯାଏ ତାହା ଆମେ କେମିତି କମ କରିପାରିବା? ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଚର୍ବି ଆପଣଙ୍କ ଦେହରୁ ଝାଳ ମାଧ୍ୟମରେ କମ ହୋଇଥାଏ। କିନ୍ତୁ ଯେତେ ଏକ୍ସରସାଇଜ, ଯେତେ ଜିମ୍ କଲେ ମଧ୍ୟ, ଦେହରୁ ଝାଳ ବାହାରିଲେ ମଧ୍ୟ ପେଟର ଚର୍ବି ବା ଦେହର ଚର୍ବି କେବେ କମ ହୋଇନଥାଏ। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଏକ ଉପାୟ ବିଷୟରେ କହିବୁ ଯାହା ଆପଣଙ୍କର ଘରୋଇ ଉପଚାରରେ ଆପଣ ଏ ଚର୍ବିକୁ ପୁରା କମ କରିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନେ ଦେହରେ ଲଗାଉଥିବା ନଡ଼ିଆ ତେଲ ହିଁ ଦେହର ଚର୍ବିକୁ କମ୍ କରିଥାଏ। ତ ପ୍ରଥମେ ଆପଣ ଗୋଟେ ପାତ୍ରରେ 1 ଚାମଚ ନଡ଼ିଆ ତେଲ ସହ ଅଧା ଚାମଚ ଭିକ୍ସ ଭେପରଅପ୍ ନିଅନ୍ତୁ। କାରଣ ଫ୍ରେଣ୍ଡସ୍, ଭିକ୍ ଭେପରଅପ୍ ତ ସମସ୍ତଙ୍କର ଘରେ ଆଭେଲେବୁଲ୍ ଅଛି। ତ ସେଥିରେ 2ଟି କର୍ପୂରକୁ ଆଣି ଗୁଣ୍ଡ କରି ସେ 3ଟି ଜିନିଷକୁ ଭଲ ଭାବରେ ଗୋଟେ ପାତ୍ରରେ ରଖି ମିଶାଇ ଦିଅନ୍ତୁ ଏବଂ ଗୋଟିଏ ପେଷ୍ଟ ଆକାରରେ ତାକୁ ପ୍ରସ୍ତୁତ କରନ୍ତୁ। ମନେ ରଖନ୍ତୁ ଯେ କର୍ପୂର ଆପଣଙ୍କ ପୂଜାରେ ବ୍ୟବହାର ହେଉଥିବା କର୍ପୂର ଅଟେ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ ଯେ ଏଥିରେ ମିଶାଯାଉଥିବା ଭିକ୍ସ ଭେପରଅପ୍ ଆପଣଙ୍କ ପେଟର ଚର୍ବିକୁ ବହୁତ ମାତ୍ରାରେ କମ୍ କରିଦେଇଥାଏ। ତ ଆପଣ ଏହାକୁ କୌଣସି ମେଡ଼ିସିନ ଷ୍ଟୋରରୁ ମଧ୍ୟ ଆଣିପାରିବେ। ତାପରେ ସେ ପେଷ୍ଟକୁ ନିଜ ହାତ ସାହାଯ୍ୟରେ ଆପଣ ଆପଣଙ୍କର ଚର୍ବି ହୋଇଥିବା ଜାଗାରେ ଲଗାଇ ଦିଅନ୍ତୁ। ଯଦି ଆପଣ ନିଜର ପେଟରେ ଲଗାଇବା ପାଇଁ ଚାହୁଁଛନ୍ତି ତ ସମ୍ପୂର୍ଣ୍ଣ ପେଟରେ ଲଗାନ୍ତୁ। ଏହା ସହ ଯଦି ଆପଣ ଆପଣଙ୍କ ଜଙ୍ଘରେ ଲଗାଇବା ପାଇଁ ଚାହୁଁଛନ୍ତି ବା ଯେଉଁ ଜାଗାରୁ ଚର୍ବି କମ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ଲଗାଇ ଦିଅନ୍ତୁ। ଏହିଭଳି କଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କ ଦେହର ଚର୍ବି 7ରୁ 8 ଦିନ ଭିତରେ କମିବାରେ ଲାଗିବ। ତେଣୁ ଏହିଠାରେ ଆପଣମାନେ ମନେ ରଖନ୍ତୁ ଯେ ଏହାକୁ ନିଜର ଚର୍ବି ଜାଗାରେ ହିଁ ସମ୍ପୂର୍ଣ୍ଣ ଭାବରେ ଲଗାଇ ଛାଡ଼ି ଦିଅନ୍ତୁ। କୌଣସି ପ୍ରକାରର ଘଷିବା ବା ମସାଜ କରିବା ଏଥିରେ ଦରକାର ନାହିଁ। ଏହାକୁ ମଧ୍ୟ ପୁରୁଷ କିମ୍ବା ମହିଳା ସମସ୍ତେ ବ୍ୟବହାର କରିପାରିବେ। ଏହାକୁ ଲଗାଇ ଆପଣ ଯେକୌଣସି କାମ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିଠାରେ ଆପଣ ଜାଣି ରଖନ୍ତୁ ଯେ ଏହାକୁ ଦେହରେ ଲଗାଇଲେ ଦେହର ସେହି ଜାଗାରେ ହିଟ୍ ଉତ୍ପନ୍ନ ହୋଇଥାଏ ଏବଂ ଏହାଦ୍ୱାରା ଦେହରେ ଚର୍ବି ଥିବା ଜାଗାରୁ ଝାଳ ବାହାରିଥାଏ। ତେବେ ଏହି ଝାଳ ଦ୍ୱାରା ଆପଣଙ୍କର ଦେହରୁ ଚର୍ବି କମ୍ ହେବାରେ ଲାଗେ। ଦେଖିବେ ଆପଣଙ୍କର ଚର୍ବି ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ। ଏହା ସହ ମନେ ରଖନ୍ତୁ ଯେ ଆପଣ ଏହାକୁ ଲଗାଇଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ରଖି ତାପରେ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ପେଟ ଚର୍ବି କମ୍ କରିବାର ବଡ଼ ଲାଭଦାୟକ ଉପାୟ। ଯଦି ଆପଣଙ୍କର ପେଟ ବାହାରିଛି କିମ୍ବା ଚର୍ବି ବାହାରି ରହିଛି ତ ଆମକୁ କମେଣ୍ଟ କରି କୁହନ୍ତୁ ଓ ଉପାୟକୁ ଅବଶ୍ୟ ପାଳନ କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।